ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ, ଏମିତି କିଛି କରି ଦେଖାଇଛନ୍ତି ଜୟପୁର ବ୍ଲକ ଡୁମୁରିଗୁଡ଼ା ଗ୍ରାମର ପୂଜାଶ୍ରୀ। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ଜୟପୁର ବ୍ଲକ ସହ ଭିଡି କଲେଜରେ ଟପର ହୋଇଛନ୍ତି ପୂଜା। ଘରେ ବାପା ଲୋଚନ ସ୍ୱାଇଁ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ମା ଲକ୍ଷ୍ମୀ ସ୍ୱାଇଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଷେଇ କରିବା ସହ ଘରେ ଏକ ଛୋଟିଆ ଦୋକାନ କରି ପରିବାର ଚଳାନ୍ତି। ଗରିବର ତାଡ଼ନା ଭିତରେ ଝିଅ ଭଲ ପାଠ ପଢ଼ୁଥିବାରୁ ତାର ଭବିଷ୍ୟତ କେମିତି ଉଜ୍ଜଳ ହେବ ସେ ନେଇ ଦିନରାତି ପରିଶ୍ରମ କରି ପାଠ ପଢ଼ାଉଥିଲେ ବାପା ମା। ଆଉ ବାପା ମାଆଙ୍କ ସେହି ଭରସାକୁ ସଫଳ କରି ଦେଖାଇଛନ୍ତି ଝିଅ ପୂଜାଶ୍ରୀ। ଆଜି ବ୍ଲକ ଟପର ହୋଇପାରିଛି କି କଲେଜ ଟପର ହୋଇପାରିଛି ସେ ପଛରେ ମୋ ବାବା ମାଆଙ୍କର ହିଁ ସଂଘର୍ଷ ରହିପାରିଛି। ତାଙ୍କ ସଂଘର୍ଷ ପାଇଁ ହିଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ତ ମୋର ଏ ସଫଳତାର ଶ୍ରେୟ ମୁଁ ମୋ ବାବା ମାଆଙ୍କୁ ହିଁ ଦେବାକୁ ଚାହିଁବି, ତା ସହିତ ମୋ ସାର୍ମାନଙ୍କୁ ବି ଦେବାକୁ ଚାହିଁବି। ଆଉ ସ୍ପେଶିଆଲି ଥ୍ୟାଙ୍କସ୍ ଜଣେଇବି ସୁନୀଲ ସାର୍, ରଶ୍ମି ଦିଦି, ବେନିଆ ସାର୍ଙ୍କୁ ଜଣେଇବି। ଆଉ ଲାଇଫ୍ରେ ତ ବହୁତ କିଛି ଆଗକୁ କରିବାର ଅଛି, ମୁଁ ମୋ ବାବା ମାଆଙ୍କ ଡ୍ରିମ୍ ପୂରଣ କରିବାକୁ ଚାହୁଁଛି। ତ ଏଇଟା ଗୋଟେ ସଫଳତାର ମୁଁ ପ୍ରଥମ ପାହାଚ ଚଢ଼ିଛି ବୋଲି ମୁଁ ଭାବୁଛି। ଭାବୁନଥିଲୁ ଆମେ ଭାବୁଥିଲୁ ଆମେ ପଢ଼ି ପାରୁନୁ, ମାତ୍ର ଭଗବାନ ଉପରେ ଭରସା ଥିଲା ଯେ ଆମେ କରି ଯିବା ଆଗକୁ, କେମିତି ଆମ ପିଲାମିଶା ଭଲ ପାଠଶାଳ ପଢ଼ୁ। ତା ମନରେ ଅନୁଭବ ନ ହେଉଛି ମୁଁ ଏମିତି ଗରିବ ଘରେ ଜନ୍ମ ବୋଲି ମୁଁ ପଢ଼ିପାରିଲିନି କିଛି ନ ହଉ ବୋଲି, ସିଏ ଯେତେବେଳେ ଯେଉଁଟା ଚାହୁଁଥାଏ ମୁଁ ବାକି ବଗର କରିଗଲି ତାକୁ ଆଣିକି ଦେଇକିରି, ତୁ ଯେମିତି ପଢ଼ିବା କଥା ତୁ ପଢ଼, ଯେତେ ଦିନ ପଢ଼ୁ ମୁଁ ଆମେ ସେତେ ଦିନ ତତେ କଷ୍ଟ କରି ପଢ଼ୁ ବୋଲି ମୋ ଝିଅକୁ ସବୁଦିନ ଏଇଟା କହିବି। ଆଖିରୁ ଖୁସିରେ ବି ଲୁହ ବାହାରିଲା, ମୁଁ କହିଲି ଯା ହଉ କଷ୍ଟ କରିଥିଲୁ ବୋଲି, ଆଜି କଷ୍ଟ ଫଳ ମିଳିଲା। କେମିତି ମୋ ପିଲା ଆହୁରି ତାକୁ ମୁଁ କହିଲି ଝିଅ ଲୋ ଆରେ କେମିତି ଏମିତି ପଢ଼େ, ଆଗକୁ କେମିତି ଯା, ତୁ ଯେଉଁଟା ଭାବୁଛୁ ସେଇଟା କେମିତି କରେ, ଆହୁରି ଚେଷ୍ଟା କରେ ପଢ଼ିବା ପାଇଁ ଆଗକୁ ଯିବା ପାଇଁ ବୋଲି। କୌଣସି କୋଚିଂ ନ ନେଇ ଦିନକୁ 10 ଘଣ୍ଟା ପାଠ ପଢ଼ି ଯୁକ୍ତ ଦୁଇ କଳାରେ 519 ମାର୍କ ରଖି ଏହି ସଫଳତା ସେ ହାସଲ କରିଛନ୍ତି। ନିଜେ କିଛି ଛୋଟ ପିଲାଙ୍କୁ ଟ୍ୟୁସନ କରି ନିଜ ଖର୍ଚ୍ଚ ନିଜେ ସେ ଉଠାଉଥିଲେ। ଆଗାମୀ ଦିନରେ ପୂଜାଶ୍ରୀ ଜଣେ ଶିକ୍ଷୟିତ୍ରୀ ହେବାକୁ ଆଶା ରଖିଛନ୍ତି। ଆର୍ଥିକ ଅନାଟନ ଯେପରି ଝିଅର ପାଠପଢ଼ା ଉପରେ ପ୍ରଭାବ ନ ପକାଇବ ସେଥିପାଇଁ ବାପା ଲୋଚନ ସ୍ୱାଇଁ ପ୍ରତିଦିନ ମଜୁରୀ ଲାଗନ୍ତି, ଯାହାର ଫଳସ୍ୱରୂପ ଝିଅ ପୂଜାଶ୍ରୀ ଆଜି ଟପର ହୋଇ ବାପାର ପରିଶ୍ରମକୁ ସାକାର କରୁଥିବାରୁ ବାପାଙ୍କ ଆଖିରୁ ଖୁସିର ଲୁହ ଝରି ପଡ଼ୁଛି। କଷ୍ଟ ହେଉଛି କିନ୍ତୁ ସେଥିରେ ମୋର ମିସେସ୍ ମୋତେ ଟିକେ ସାହାଯ୍ୟ କରୁଛନ୍ତି, ତାଙ୍କେ ମିଶନ ଶକ୍ତି ଥ୍ରୋରୁ ମେଡ଼ିକାଲରେ କିଚେନରେ ତାଙ୍କେ ଜଏନ୍ କରୁଛନ୍ତି। କଷ୍ଟ ହେଉଛି, ଆଡ଼ଜଷ୍ଟ କରି ଚଳୁଛୁ ଆଉ। ମୋତେ ଝିଅ ଯେତେବେଳେ ଫୋନ୍ କଲା ବାବା ରେଜଲ୍ଟ ବାହାରିଲା, ମୁଁ ଟପର ହେଲି, କାମ ଛାଡ଼ି ମୁଁ ପଳେଇ ଆସିଛି। ତାଙ୍କେ ସମସ୍ତଙ୍କୁ ଜଣେଇଦେଲି ଯେ ଝିଅ ଆଜି ଟପର ହେଲା, ରିଜଲ୍ଟ ବାହାରିଲା, ମୁଁ ଘରକୁ ଯାଉଛି ବୋଲି ସାଙ୍ଗମାନେ କହିଲେ ଯେ ତମେ ଆସିଲା ବେଳେ ସମସ୍ତେ ମିଠା ନେଇ ଆସିବ। ତାଙ୍କ ବାପା ମାଆଙ୍କୁ ଅନନ୍ତ କୋଟି ଧନ୍ୟବାଦ ଦେବି ଯେ ତା ହାତରେ କୋଡ଼ି କୋଦାଳ, ମା ହାତରେ ଖଡ଼ିକା ଡାଲଚଟୁ ଧରି ଝିଅକୁ ଏତିକି ବାଟକୁ ଆଣିପାରିଛନ୍ତି। ବଡ଼ କଥା, ସବୁଠୁ ବଡ଼ ଜିନିଷ ହେଉଛି ଏହା, ମାର୍କ ରଖିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ସଫଳତା ହେଉଛି ଏଇଭଳିଆ ଜିନିଷ। ମୁଁ 2 ଦିନ ପୂର୍ବରୁ ଝିଅ ସାଙ୍ଗରେ ମିଶିଥିଲି, ତା ପଚାରିଲି ତୋର କନଫିଡେନ୍ସ କ'ଣ, ମୋତେ କହ କେତେ ମାର୍କ ରଖିବୁ। ଝିଅ କହିଥିଲା ଅଙ୍କଲ 85 ଅଭବ ଏବଂ ସେ 86.5 ରଖିଲା, ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର କଥା, ତାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଡୁମୁରିଗୁଡ଼ାରୁ ପୂଜାଶ୍ରୀ ନିଜର ପରକାଷ୍ଠା ଦେଖାଇପାରିଛନ୍ତି। ତାଙ୍କ ସଫଳତାରେ ଭିଡି କଲେଜଠାରୁ ଆରମ୍ଭ କରି ଏବେ ସବୁଠି ପ୍ରଶଂସା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।